ଟିକେ ଶୁଣୁଛ କଣ ହେଲା କି? ପୋର ତ ଦଶମ ସରିଲା, ୟାପରେ କଣ ପଢିବ କଣ ନାହିଁ କିଛି ଚିନ୍ତା କରିଛ? ଆରେ ହଁ, ସତ କଥା ତ, ଏ ଲକଡାଉନ ପାଇଁ ପୁରା ସବୁ ଭୁଲି ଯାଇଛି। ଆଚ୍ଛା, ମୋ ସାଙ୍ଗ ପାଖକୁ ଯାଏ, ତାର ବି ଝିଅ ଦଶମ ଶ୍ରେଣୀ ପାସ୍ କରିଛି, ସିଏ କଣ କହୁଛି ଟିକେ ବୁଝି ଆସେ। ହଉ ଶୀଘ୍ର ଯାଅ, ଆଉ ଡେରି କରନି, ଦଶମ ତ ରେଜଲ୍ଟ କେବେଠୁ ବାହାରିଲାଣି। ହଉ ହଉ ମୁଁ ଆସୁଛି। ଆରେ ସାଙ୍ଗ, ପିଲାମାନଙ୍କର ତ ଦଶମ ସରିଲା, ଏବେ କଣ ପଢେଇବା ବୋଲି ଚିନ୍ତା କରୁଛୁ? ଆରେ ହଁ, ମୁଁ ବି ସେଇ କଥା ଭାବୁଥିଲି, ଚାଲୁନ ଆଜି ସନ୍ଧ୍ୟାରେ ଯିବା ତାଙ୍କ ପ୍ରଧାନ ଶିକ୍ଷକଙ୍କ ପାଖକୁ ବୁଝି ଆସିବା। ହଉ ଯିବା ତାହେଲେ। ସାର୍ ନମସ୍କାର। ନମସ୍କାର ନମସ୍କାର, କୁହନ୍ତୁ ସାର୍। କଥା କ'ଣ କି, ଆମ ପିଲାମାନଙ୍କ ତ ଦଶମ ସରିଲା, ୟାପରେ ଆଗକୁ କ'ଣ ପଢ଼ାପଢ଼ି କରିବେ ସେଇ ବିଷୟରେ ଟିକେ ଆପଣ ପାଖକୁ ଆସିଥିଲୁ ବୁଝିବା ପାଇଁ। ଓହୋ, ସେଇ କଥା। ଆଜ୍ଞା, ଆପଣଙ୍କ ପିଲାମାନଙ୍କୁ ପଚାରିଛନ୍ତି ସେମାନେ କ'ଣ ପଢ଼ିବାକୁ ଚାହୁଁଛନ୍ତି? ଏଇ ଇଞ୍ଜିନିୟରିଂ କରିବା ପାଇଁ କହୁଥିଲେ। ହଉ ତାହେଲେ ଗୋଟେ କାମ କରନ୍ତୁ, ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଡିପ୍ଲୋମାରେ ନାମ ଲେଖାଇ ଦିଅନ୍ତୁ, ଆଉ ହଁ, ଯଦି ସିଲେକ୍ସନ ହେଇଯାଏ ତେବେ ରାଉରକେଲାରେ ଥିବା SKDV ସରକାରୀ ପଲିଟେକ୍ନିକରେ ନାମ ଲେଖାଇବେ। ମୁଁ ଜାଣିବାରେ ସେଇଠି ଭଲ ପାଠପଢା ହେବା ସହିତ ଅନେକ ସୁବିଧା ରହିଛି। ଆଉ କଣ ସୁବିଧା ଗୁଡିକ ଅଛି ସାର୍? ଏଇ ଯେମିତିକି ଲାଇବ୍ରେରୀ, ସ୍ମାର୍ଟ କ୍ଲାସ, ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ, ଜିମ୍, କ୍ୟାଣ୍ଟିନ, ୟା ସହିତ ଅନେକ ଭଲ ଭଲ କମ୍ପାନୀ ଯେମିତିକି ନାଲକୋ, LNT, ଟେକ୍ ମହିନ୍ଦ୍ରା, ଜିନ୍ଦାଲ, SR, ଷ୍ଟାରଲାଇଟ, CET ଇତ୍ୟାଦି କ୍ୟାମ୍ପସ ପାଇଁ ଆସୁଛନ୍ତି। ବାଃ, ଭଲ କଥା ତ। ଆରେ ମୁଁ କେମିତି ଜାଣିଲି କି, ମୋ ପୁଅ ପରା ସେଇଠି ଇଞ୍ଜିନିୟରିଂ କରିକି ଏବେ ଇଞ୍ଜିନିୟର ଅଛି। ହେଲେ ସାର୍ ଗୋଟେ କଥା, ମୁଁ ତ ସରକାରୀ ଚାକିରିଆ, ଆଜି ଏଇଠି ତ କାଲି ସେଇଠି, ହେଲେ ମୋ ଝିଅ ଏଇଠି କେମିତି ରହିବ? ଏଇ କଥା ପାଇଁ ଚିନ୍ତା କାହିଁକି, ସେଇଠି ପୁରା ହଷ୍ଟେଲର ବ୍ୟବସ୍ଥା ଅଛି। ହଉ ସାର୍, ତାହେଲେ ଠିକ୍ ଅଛି, ଆଜି ହିଁ ଅନଲାଇନ୍ ଆପ୍ଲାଏ କରିଦେବାର ଅଛି ଆଉ। ହଁ ହଁ, ମୁଁ ବି ଆଜି ଆପ୍ଲାଏ କରିଦେବି। ବୁଝିଲି ସାଙ୍ଗ, ନାମ ଲେଖାଇବା ତ କେବଳ SKDV, ମୋ ପୁଅକୁ ବି ସେଇଠି ଦେଇଦେବି। ହଉ ଚାଲ ଯିବା ଏବେ।